ଆଜି ଥିଲା ଶ୍ରାବଣ ମାସର ପ୍ରଥମ ସୋମବାର। ସେଥିପାଇଁ ମୁଁ ସବୁ କାମ ସାରି ପୁଅକୁ ସ୍କୁଲ ପାଇଁ ରେଡି କରି ତାକୁ ସାଙ୍ଗରେ ନେଇକି ପଳେଇଥିଲି, କାହିଁକି ନା ସେଇପଟେ ଆସିଲା ବେଳେ ପୁଅକୁ ସ୍କୁଲରେ ଛାଡ଼ିଦେବି ସେଥିପାଇଁ। ମନ୍ଦିରରେ ଯାଇ ଦେଖିଲା ବେଳକୁ ନନା ତ ଆସିନାହାନ୍ତି। ସେଥିପାଇଁ ମୁଁ ମନ୍ଦିର ଚାରିପଟେ ପରିକ୍ରମା କରିବାକୁ ପଳେଇଥିଲି। ମନ୍ଦିର ସାଇଡ୍ରେ ଏଇଠି ପିଲାମାନଙ୍କ ଖେଳିବା ପାଇଁ ବି ପ୍ରସ୍ତୁତି ହେଇଥିଲା, ଯେମିତି ପିଲାମାନେ ମା ମାନଙ୍କୁ ପୂଜା କରିବାରେ ହଇରାଣ ନ କରନ୍ତୁ। ସିଏ ତ ତାର ସ୍ଲାଇଡରେ ଖସରୁଥିଲା, ଝୁଲାରେ ଝୁଲୁଥିଲା। ମୁଁ ତାପରେ ପଳେଇଥିଲି ଟିକେ ପାଣି ଆଣିବା ପାଇଁ। ଶ୍ରାବଣ ମାସ ସୋମବାରରେ ଶିବ ମୁଣ୍ଡରେ ପାଣି ଢାଳିଲେ ଶୁଭ ମାନନ୍ତି। ସେଥିପାଇଁ ମୁଁ ପାଣି ନେଇ ଆସି ପୂଜା ସାରି ମୁଣ୍ଡିଆ ମାରି ଆମେ ଘରକୁ ଫେରି ଆସିଥିଲୁ। ରାସ୍ତାରେ ପୁଅକୁ ସ୍କୁଲରେ ଛାଡ଼ି ଦେଇଥିଲି। ଆଜି କେଉଁମାନେ ସୋମବାର କରୁଛନ୍ତି, କମେଣ୍ଟରେ ଜଣେଇବେ। ତାପରେ ଆସି ମୁଁ ଲଞ୍ଚ ପ୍ରିପାରେସନ୍ ଲାଗି ପଡ଼ିଥିଲି। ରୋଷେଇ ସାରି ଟିକେ ରେଷ୍ଟ ନେଇ ସାରିବା ପରେ ପୁଅର ସ୍କୁଲ ଛୁଟି ହେବା ଟାଇମ୍ ଆସିଯାଇଥିଲା। ମୁଁ ତାକୁ ନେବା ପାଇଁ ପଳେଇଥିଲି। ତାକୁ ନେଇକି ଆସି ଏଠି ସମସ୍ତେ ମିଶିକି ଆମେ ଲଞ୍ଚ କରିଦେଇଥିଲୁ। ମୋ ଭିଡ଼ିଓଟା କେମିତି ଲାଗିଲା? ଭଲ ଲାଗିଲେ ସବସ୍କ୍ରାଇବ୍ କରନ୍ତୁ। ରହିଲି।